ଏହା କୌଣସି ରିଲ୍ର ସୁଟିଂ ନୁହେଁ ଦର୍ଶକ ବନ୍ଧୁ, ଏହା ହେଉଛି ଶତଶତିକା ବାହାଘର। ପୂର୍ବରୁ ସୋସିଆଲ ମିଡିଆରେ ଆପଣ ମାନେ ସ୍ୱାମୀ ସ୍ତ୍ରୀ ଭାବେ ଦେଖି ଆସୁଥିବା ରୋଶନ ଭରଦ୍ୱାଜ ଏବଂ ମୁନିଆ ପାଣିଗ୍ରାହୀ ଏବେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ସ୍ୱାମୀ ସ୍ତ୍ରୀର ଅଭିନୟ କରୁ କରୁ ସତରେ ହୋଇଗଲେ ଏବେ ସ୍ୱାମୀ ସ୍ତ୍ରୀ। ଅଗ୍ନି ଦେବତାଙ୍କ ସାକ୍ଷୀ ରଖି ସାତ ଜନ୍ମର ହୋଇଗଲେ ସାଥୀ। ସୋସିଆଲ ମିଡିଆରେ ସର୍ଟ ଫିଲ୍ମ ଓ କମେଡି କରି ବିଶେଷ କରି ପଶ୍ଚିମ ଓଡ଼ିଶାରେ ଘରେ ଘରେ ପରିଚିତ ଅଛନ୍ତି ଉଭୟ ରୋଶନ ଓ ମୁନିଆ। ରିଲ୍ ଲାଇଫରେ ଉଭୟଙ୍କୁ ଲୋକେ ଖୁବ୍ ପସନ୍ଦ ମଧ୍ୟ କରନ୍ତି। ନିଜର ଅଭିନୟ ମାଧ୍ୟମରେ ଲୋକଙ୍କୁ ହସାଇବା ସହ ସୁନ୍ଦର ବାର୍ତ୍ତା ମଧ୍ୟ ଦେଇଥାନ୍ତି। କିଏ ଜାଣିଥିଲା ଯେ ରିଲ୍ ଲାଇଫ ଦିନେ ରିଏଲ ଲାଇଫରେ ବଦଳିଯିବ। ଏହି ବିବାହକୁ ନେଇ ଏବେ ଉଭୟ ସ୍ୱାମୀ ସ୍ତ୍ରୀ ଯେତେ ଖୁସି ଅଛନ୍ତି ତାଠାରୁ ଅଧିକ ତାଙ୍କ ଫଲୋଅର୍ସ ମାନେ ଖୁସି ଅଛନ୍ତି। ବ୍ୟୁରୋ ରିପୋର୍ଟ, ବିଟିଭି ଓଡ଼ିଆ।